ରାଜଧାନୀର ପ୍ରତିଷ୍ଠା ଦିବସ। ରାଜଧାନୀ ଭୁବନେଶ୍ୱରକୁ ପୁରିଲା 70 ବର୍ଷ। ଐତିହ୍ୟ ନଗରୀ ମନ୍ଦିର ମାଳିନୀ ପରିଚୟ ନେଇ ବଞ୍ଚିଥିବା ଭୁବନେଶ୍ୱର ଇତିମଧ୍ୟରେ ସ୍ମାର୍ଟ ସିଟି ହୋଇଯାଇଛି। ନିଜର ପୁରୁଣା ପରିଚୟକୁ ସାଥି କରି ଆଧୁନିକତାକୁ ଆପଣାଇଛି। ଭୁବନେଶ୍ୱରକୁ ରାଜଧାନୀ ମାନ୍ୟତା ଦେବା ପାଇଁ ଜର୍ମାନ ଆର୍କିଟେକ୍ଟ ଓଟୋ କନେଗ ସବର୍ଗ୍ର ପ୍ରସ୍ତୁତ କରିଥିବା ନକ୍ସା ଏବେକାର ସ୍ମାର୍ଟ ସିଟି ଡିଜାଇନ୍ରେ ପୂରା ବଦଳି ଯାଇଛି। ପ୍ରତିଷ୍ଠା ଦିବସ ଅବସରରେ କ୍ୟାପିଟାଲ ଡେ ସିଭିଲିଆନ ପରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 50 ସ୍କୁଲ କଲେଜ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସ୍କାଉଟ ଗାଇଡ୍ ଏନ୍ସିସି କ୍ୟାଡେଟ୍ ଭାଗ ନେଇଥିଲେ। ବାଚସ୍କତି ପ୍ରଦୀପ କୁମାର ଅମାତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ରବୀନ୍ଦ୍ର ମଣ୍ଡପରୁ ଆରମ୍ଭ ହୋଇଥିବା ପରେଡ୍ ଲୋୟର ପିଏମ୍ଜିରେ ଥିବା ରାଜଧାନୀ ପ୍ରତିଷ୍ଠା ଦିବସ ଫଳକରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ 13 ଜଣଙ୍କୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରତିଷ୍ଠା ଦିବସ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସିଟି ଲିମିଟେଡ୍ର ଲୋଗୋ ଏବଂ ୱେବ୍ସାଇଟ୍ ଉନ୍ମୋଚନ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ାଠୁ ଆରମ୍ଭ କରି ସଂସ୍କୃତିଠୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ଏ ସମୟ ଭିତରେ ଆଗେଇ ଚାଲିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆହୁରି ଇଏ ଦ୍ରୁତଗତିରେ ଆଗେଇବ। ଏ ଉତ୍ସବଟି ସବୁବେଳେ ଆକର୍ଷଣୀୟ ହୁଏ, କାରଣ ଏଇ ଗୋଟିଏ ଦିନ ଯେଉଁଟାକି ଭୁବନେଶ୍ୱରବାସୀ କେବେ ଭୁଲିପାରିବେନି। ଏଇ 40 ମସିହାରେ ଏଇଟା ପ୍ରତିଷ୍ଠା ହୋଇଥିଲା। ଭୁବନେଶ୍ୱର ସହରର ଆଜି ଯାହା ଅଭିବୃଦ୍ଧି ହୋଇଛି ଏଠି ସବୁ ଦୃଷ୍ଟିରୁ, ଆଜି ଏଠି ସ୍ମାର୍ଟ ସିଟି ହେଇଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ଖେଳ ପରିଚାଳନା ହେଉଛି, ଯେତେ ବଡ଼ ବଡ଼ ଆନ୍ତର୍ଜାତିକ ନ୍ୟାସନାଲ ଲେଭେଲଠୁ ଇଣ୍ଟରନ୍ୟାସନାଲ ଲେଭେଲର ଶିକ୍ଷା ଅନୁଷ୍ଠାନ ସବୁ ହେଲାଣି। ଏତେ ସୁନ୍ଦର ଜାଗା ଏତେ କମ୍ ସମୟ ଭିତରେ ଏତିକି ଡେଭଲପ୍ କରିବା ଖୁବ୍ କୋଚିତ ହେଇଛି। ଆଜି ସାଇନ୍ସରେ ଭୁବନେଶ୍ୱର ବହୁ ଆଗରେ, IIT ନାଇଜର ବହୁ ସାଇଣ୍ଟିଷ୍ଟ ଅନୁଷ୍ଠାନ ଆସିଛି, ମେଡିକାଲରେ ବହୁତ ଆଗେଇଛି, 3 ମେଡିକାଲ କଲେଜ, ଏମ୍ସ। ଆଜି ଆମର କ୍ରୀଡ଼ାରେ କଳିଙ୍ଗ ଷ୍ଟାଡିୟମ, ବହୁ ଉଚ୍ଚ କୋଟିର କଳିଙ୍ଗ ଷ୍ଟାଡିୟମ ମରିଗଲେଣି ହରେକୃଷ୍ଣ ମହତାବ ଜାନକୀ ପଟ୍ଟନାୟକ ତାକୁ ଶୁଭ ଦେଇଥିଲେ, କରିଥିଲେ କଳିଙ୍ଗ ଷ୍ଟାଡିୟମ। ଆସନ୍ତୁ ଭୁବନେଶ୍ୱର ସହରକୁ ମେୟରଙ୍କ ନେତୃତ୍ୱରେ ବୃକ୍ଷରୋପଣ କରିବା। ମଶା କେମିତି ମରିବେ ମେୟର ଦାୟିତ୍ୱ ନିଅନ୍ତୁ। ଭୁବନେଶ୍ୱରବାସୀ ମଶାରେ ଆଉ ରହିପାରୁନାହାନ୍ତି ଏବଂ ଝୁପୁରୀ ବସ୍ତିମାନଙ୍କୁ କେମିତି ସ୍ଥାୟୀ କରାଯିବ ତାହାର ମଧ୍ୟ ବ୍ୟବସ୍ଥା କରାଯାଉ। ମୁଁ ପୁରା ଲାଗୁଛି ମୁଁ ପୁରା ଲୋକାଲ, 4 ଯେ ଏଠି ମୁଁ ରହିଲି ତ ଏବେ ଲାଗୁଛି କି ଇଟ୍ସ ୱର୍ଥ ୱାଇଲ୍। ହଁ, ଆଜି ଏଇ ଆୱାର୍ଡ ମିଳିକି ମୋତେ ନିଜକୁ ଓଡ଼ିଆ ହିଁ ଲାଗୁଛି। ଆଉ ଏମାନେ ମୋର କେହି ଫ୍ୟାନ୍ସ ନୁହେଁ, ଏମାନେ ସମସ୍ତ ମୋର ୱେଲ୍ ୱିଶର୍ସ, ମୋର ଲଭର୍ସ, ମୋର ସପୋର୍ଟର୍ସ। ମୁଁ ଏମାନଙ୍କୁ ବହୁତ ଭଲ ପାଏ, ଏମାନଙ୍କ ପାଇଁ ମୁଁ ବହୁତ ଖୁସି ଲାଗିଲା। ମୁଁ ଗୋଟେ ଓଡ଼ିଶା ମାନେ ପିଲା ହେଇକି କ୍ରୀଡ଼ାରେ ନାଁ ରଖିକି ଆଜି ମୋର ଏତେ ରାଜଧାନୀ ପୁରସ୍କାର ମିଳୁଥିବାରୁ ମୋତେ ବି ଏଠି ସମ୍ବେଦନା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଆଉ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି।